ବ୍ରାହ୍ମଣୀଗୁଡ଼ର ଗୋନ୍ତିଆ ପରିବାରରେ ଧୁମଧାମରେ ନୂଆଖାଇ ପର୍ବ ପାଳନ କରିଥିଲେ। ସମଗ୍ର ଗୋନ୍ତିଆ ପରିବାର ଦୀର୍ଘ 35 ବର୍ଷ ପରେ ମିଳିତ ଭାବରେ ଏକତ୍ରିତରେ ସମସ୍ତେ ନୂଆଖାଇ ଥିଲେ। ଗ୍ରାମର ସମସ୍ତ ପରିବାରକୁ ନିମନ୍ତ୍ରଣ କରିଥିଲେ ଗୋନ୍ତିଆ ଜନ୍ମେଜୟ ପାତ୍ର। ଗୋନ୍ତିଆ ପରିବାର ନୂଆଖାଇରେ ଯୋଗଦାନ ଦେଇଥିଲେ ଗଣା ଝାଙ୍କର ଜମିଦାର ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ସହଯୋଗ କରିଥିଲେ। ଲୋକେଶ୍ୱର ପାତ୍ର, କୁନ୍ତି ପାତ୍ର, ସୋମନାଥ ପାତ୍ର, ଉଦ୍ଧବ ପାତ୍ର, ନବୀନ ପାତ୍ର, ଭ୍ରମର ଝାଙ୍କର ଏବଂ ସଞ୍ଜୟ ପାତ୍ର ଗୋନ୍ତିଆ ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ମୋର ନାଁ ଜନ୍ମେଜୟ ପାତ୍ର, ବ୍ରାହ୍ମଣୀଗୁଡ଼ା ଘଣ୍ଟିଆ। ଆଜି ପବିତ୍ର ଗଣପର୍ବ ନୂଆଖାଇ ଉପଲକ୍ଷେ ଆମର ପାତ୍ର ପରିବାରର ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆହୁରି ବହୁତ ଦିନ ପରେ ଆମେ ଗୋଟେ ଜାଗାରେ ଏକତ୍ର ନୂଆଖାଇ ଥିବାରୁ ସମସ୍ତେ ବହୁତ ଖୁସି। ଆଗରୁ ବି ଆମର ପୂର୍ବପୁରୁଷମାନେ ଏଇ ଜିନିଷକେ କରି ଆସିଥିଲେ, ଆହୁରି ବର୍ତ୍ତମାନ ଆମେ ଏଇଟାକେ ସବୁଦିନ ଲାଗି ବଜାୟ ରଖିବା ଲାଗି ଆଜି ବର୍ଷ ଠାରୁ ଆମର ଏଇଟା ଗୋଟେ ପ୍ରତିଶ୍ରୁତି ଅଛେ ଏ ନୂଆଖାଇରେ। ଆଉ ବାକି ଏମିତି ସବୁଦିନ ଲାଗି ଯେମିତି ଚାଲି ଆସୁଛେ ଚାଲିଥିବ। ଆଉ ଆପଣଙ୍କ ପରିଚୟ ଟିକେ ଦେଲେ ସାର୍। ମୋ ନାଁ ରାଜେଶ ଦୁରିଆ, ଗ୍ରାମ ବ୍ରାହ୍ମଣୀଗୁଡ଼ା, ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶା ଖାଇସାରିଲା ପରେ ଆମେ ରୋଜା ଘର ହିସାବରେ ଆମେ ଖାଉଛୁ ବୋଲିକରି ଆମେ ଅବଲମ୍ବନ କରୁଛୁ, କିନ୍ତୁ ଯୋଗର କଥା କେତେ ଦିନ ବିତି ଯାଇଥିଲା, କିନ୍ତୁ ଏବେ ଖୁସିରେ ଆମ ଗାଁ ବାଲେ ଘଣ୍ଟିଆଙ୍କର ପରାମର୍ଶ କ୍ରମେ ଆମେ ଏକଜୁଟ ହୋଇ ଗାଁ ବାଲେ ଖୁସି ହୋଇ ଏକତ୍ରିତ ହୋଇ ଆପଣ ଦେଖିପାରୁଥିବେ 600 ଲୋକ ଭିଡ଼ ଅଛନ୍ତି ପାତ୍ର ପରିବାର ବର୍ଗରେ। ସେ ଗାଁର ମୁଖ୍ୟ ଘଣ୍ଟିଆ ଲୋକ ଆମେ ତାଙ୍କ ଅଧୀନରେ ରହିବ। ସମସ୍ତେ ଖୁସିରେ ନୂଆଖାଇ ପାଳନ କରୁଅଛୁ। ଯାହା ହଉ, ଏଇ ଓଡ଼ିଶା ହେଲେ ମନମୋହନ ମଲ୍ଲିକ ଅଶେଷ ଧନ୍ୟବାଦ। ଜୁନାଗଡ଼ରୁ ମନମୋହନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।